ପରାଗ ପଡୁଛି ଦୀପାବଳିରେ, କେମିତି ପାଳିବେ ପର୍ବ, କୋଉଠି ଡାକିବେ ବଡ଼ବଡ଼ୁଆ, ଏମିତି କିଛି ଚିନ୍ତାରେ ପଡ଼ିଛନ୍ତି ଓଡ଼ିଶାର ଲକ୍ଷ ଲକ୍ଷ ଲୋକ। କାରଣ ଏଥର ଦୀପାବଳି ଅମାବାସ୍ୟାରେ ପଡୁଛି ବିରଳ ସୂର୍ଯ୍ୟପରାଗ। ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ଅନୁଷ୍ଠିତ ହୁଏ, ହେଲେ ଚଳିତ ବର୍ଷ ସୂର୍ଯ୍ୟପରାଗ ପଡୁଥିବାରୁ କେମିତି ଏହି ପର୍ବ ପାଳିବେ ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଅକ୍ଟୋବର 25ରେ ଦୀପାବଳି, ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟପରାଗ 25 ଅକ୍ଟୋବର ମଙ୍ଗଳବାର ଅପରାହ୍ନ 4:38ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହିବ, ଅର୍ଥାତ୍ 1:14 ପର୍ଯ୍ୟନ୍ତ ଲାଗିବ ପରାଗ ଅଶୁଦ୍ଧ କାଳ। କୁହାଯାଉଛି ଯେ ସୂର୍ଯ୍ୟାସ୍ତ ସହିତ ପରାଗ 5:43ରେ ସମାପ୍ତ ହେବ। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ ନାହିଁ, ଭକ୍ତମାନେ 25 ତାରିଖରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପାଇଁ 25 ତାରିଖ ଭୋର ପାକତ୍ୟାଗ ସମୟ ପୂର୍ବରୁ ଭୋଗ ମଣ୍ଡପ ସମ୍ପନ୍ନ ହୋଇ ଗ୍ରହଣ ପୂଜା ଅନୁଷ୍ଠିତ ହେବ। ଅକ୍ଟୋବର 24ରେ ଦୀପଦାନ, ପୟା ଶ୍ରାଦ୍ଧ, କାଳୀପୂଜା ଓ ବଡ଼ବଡ଼ୁଆ ଡାକ ହେବ। ରାତି 12ଟାରେ ଦ୍ୱାରପିଠା ସହ 2:30ରୁ 3 ଭିତରେ ସକାଳ ଧୂପ, ଭୋର 4ଟାରେ ପାଳଧୂପ, 4:55ରେ ଭୋଗ ମଣ୍ଡପ ଶେଷ କରାଯାଇ ନୀତି ବନ୍ଦ ହେବ। ପୁରୀକୁ 16:26 ପାଇଁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଅପରାହ୍ନ 4:56ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ ଲାଗିହେବ। କିନ୍ତୁ ସାଧାରଣ ଓଡ଼ିଆ ଘରେ ଅକ୍ଟୋବର 25 ଭୋର 4:57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ବୋଲି ପାଞ୍ଚିକାରେ ଉଲ୍ଲେଖ ରହିଛି। ସେହିପରି ଏଥର କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ ନଭେମ୍ବର 8 ତାରିଖରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ସେଦିନ ଭୋର 4:29 ପୂର୍ବରୁ ଡଙ୍ଗା ଭସା ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ପରାଗ ସମୟରେ ପୃଥିବୀ ଓ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା ଯଥେଷ୍ଟ ବଢ଼ିଯାଇଥାଏ, ଏଣୁ ସୂର୍ଯ୍ୟଙ୍କ ଆଲୋକ ପୃଥିବୀକୁ ପହଞ୍ଚିବା ପୂର୍ବରୁ ମଝିରେ ଚନ୍ଦ୍ର ଆସିଯାଆନ୍ତି, ଏଣୁ ସୂର୍ଯ୍ୟଙ୍କ କିଛି ଅଂଶ ହିଁ ଦେଖିବାକୁ ମିଳିଥାଏ, ଏଣୁ ଏହାକୁ ଆଂଶିକ ସୂର୍ଯ୍ୟପରାଗ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ। ଆସନ୍ତୁ ମୋ ସହିତ 6:30ରୁ 7 ଭିତରେ ଆର୍ଗସ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।